ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଟିଭି, ପେପର, ମୋବାଇଲ ନ୍ୟୁଜ୍ ମାଧ୍ୟମରେ ସମସ୍ତେ ନିଶ୍ଚୟ ଦେଖୁଥିବେ, ତାମିଲନାଡ଼ୁରେ ଯେଉଁ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସେଠାକାର ଲୋକାଲ ଲୋକମାନେ ହିନ୍ଦୀ ଲୋକମାନଙ୍କୁ ଜୀବନରୁ ମାରି ଦେଉଛନ୍ତି। ହିନ୍ଦୀ ଲୋକ କେଉଁମାନେ? ଯେଉଁମାନେ ତାମିଲ ଶିଖିନାହାନ୍ତି ବା କହିପାରୁନାହାନ୍ତି, ବାହାର ରାଜ୍ୟରୁ ଯାଇ ସେଠାରେ କାମ କରୁଛନ୍ତି, ସେଇମାନଙ୍କୁ ସେମାନେ ମାରୁଛନ୍ତି, ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ମର୍ଡ଼ର କରୁଛନ୍ତି। ଖଣ୍ଡା, ଭୁଜାଲି, ପିସ୍ତଲ ଦ୍ୱାରା ସେମାନଙ୍କୁ ଗୁଳି କରି ବି ଦେଉଛନ୍ତି। କିନ୍ତୁ ଏହାର କାରଣ କ'ଣ? ତାହାର ପ୍ରକୃତ ସତ୍ୟତା ଜଣାପଡ଼ିଯାଇଛି। ସେଠାକାର ଲୋକାଲ ଲୋକମାନେ ଯେଉଁ କାମ କରୁଥିଲେ 8 ଘଣ୍ଟାରେ ଏବଂ ଯେତିକି ପଇସା ସେମାନେ ଇନକମ୍ କରୁଥିଲେ, ସେଇ କାମକୁ ଏ ବାହାର ରାଜ୍ୟର ଲୋକମାନେ 12 ଘଣ୍ଟା କରୁଛନ୍ତି ଏବଂ ବହୁତ କମ୍ ପଇସାରେ କରୁଛନ୍ତି। ଏଥିପାଇଁ ଦାୟୀ କିଏ? ଏ ଦାଦନ ଶ୍ରମିକ ନା କମ୍ପାନୀର ଓନର୍ ନା ଠିକାଦାରମାନେ? ସେମାନେ ଏମାନଙ୍କୁ ନେଇକି ଅଧିକ ସମୟ ଖଟୁଛନ୍ତି ଏବଂ କମ୍ ପଇସା ଦେଉଛନ୍ତି। ଯେଉଁମାନେ ଘର ଦ୍ୱାର, ପିଲା ଛୁଆ ନିଜ ରାଜ୍ୟ ଛାଡ଼ି ବାହାରକୁ ଯାଇଛନ୍ତି, ସେମାନେ ଯାହା କାମ ମିଳୁ, ଯେତିକି ପଇସା ମିଳୁ, ସେମାନେ ତ ଖଟିବେ, କାରଣ ସେମାନେ ନିଜ ପିଲା ଛୁଆଙ୍କ ମୁହଁରେ ମୁଠେ ଆହାର ଦେବା ପାଇଁ ଆସିଛନ୍ତି। ତାହେଲେ ଏଥିପାଇଁ ଦାୟୀ କିଏ? ନିରୀହ ଶ୍ରମିକ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଗୋଟେ ସପ୍ତାହ ହେଇଗଲାଣି ଏଇଭଳି ଦଙ୍ଗା ଚାଲିଛି। ସେଥିପ୍ରତି କେହି ବି ଧ୍ୟାନ ଦେଉନାହାନ୍ତି, ନା ନିଜ ନିଜ ରାଜ୍ୟର ରାଜ୍ୟ ସରକାର ନା କେନ୍ଦ୍ର ସରକାର। କରୋନାରେ ଯେମିତି ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ତାମିଲନାଡ଼ୁରେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ଭୟରେ ଘର ଭିତରେ କବାଟ ଝରକା ବନ୍ଦ କରି ରହୁଛନ୍ତି। ଖାଇବାକୁ ମୁଠେ ଦାନା ସେମାନଙ୍କ ପାଖରେ ନାହିଁ। ସେମାନେ ବାହାରକୁ ଯାଇ କିଛି ଗୋଟେ କିଣାକିଣି କରିପାରୁନାହାନ୍ତି ଭୟରେ। ଯେଉଁମାନେ ବି ଜୀବନ ବିକଳରେ ଲୁଚି ଛପିକି ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାଇ ଗାଡ଼ି ଭିତରୁ ଟାଣି ଆଣି ଜୋର ଜବରଦସ୍ତ ମାରୁଛନ୍ତି ବା ଜୀବନରୁ ମାରି ଦେଉଛନ୍ତି। ତ ଏଥିପାଇଁ ଦାୟୀ କିଏ? ନିଜ ରାଜ୍ୟର ସରକାର ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ନିଜ ରାଜ୍ୟରେ ଲୋକମାନଙ୍କୁ ଯଦି କିଛି କାମ କରିବାର ସୁଯୋଗ ଦିଅନ୍ତେ ବା ସେମାନଙ୍କୁ ବଞ୍ଚିବାର ସାହାରା ଦିଅନ୍ତେ, ତାହେଲେ ଆଜି ଲୋକମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟିନଥାନ୍ତେ। ମୁଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ସେମାନଙ୍କ ରାଜ୍ୟବାସୀଙ୍କ ପାଇଁ ସେମାନେ କିଛି ଗୋଟେ ଯୋଜନା ବାହାର କରନ୍ତୁ, ସେମାନଙ୍କୁ କାମରେ ନିଯୁକ୍ତି କରନ୍ତୁ। ମୁଁ ଏକ୍ଜାମ୍ପଲ୍ ଦେଉଛି ଆମ ଓଡ଼ିଶା କଥା। କେତେ ଫ୍ୟାକ୍ଟ୍ରି, କେତେ ପ୍ଲାଣ୍ଟ, କଳିଙ୍ଗ ନଗରରେ ପୁରା ପ୍ଲାଣ୍ଟରେ ଭର୍ତ୍ତି। କିନ୍ତୁ ଓଡ଼ିଶା ଲୋକଙ୍କୁ କେତେ ଜଣଙ୍କୁ ଚାକିରି ମିଳିଛି? କେତେ ଜଣ ଓଡ଼ିଆ ଲୋକ ସେଠି କାମ କରୁଛନ୍ତି? ସବୁ ବାହାର ରାଜ୍ୟର ଲୋକମାନେ ଯାଇ ସେଠି କାମ କରୁଛନ୍ତି। ଯଦି ସେଇ ଜାଗାରେ ନିଜ ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦିଆଯାଆନ୍ତା, ତାହେଲେ ଓଡ଼ିଶା ଛାଡ଼ି କେହି କ'ଣ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ବା ମଧ୍ୟପ୍ରଦେଶ କେହି ଆସନ୍ତେ କି? କେହି ବି ଆସନ୍ତେନି। ସେମାନେ ନିଜ ରାଜ୍ୟରେ ରହି ନିଜ ନିଜ ପିଲା ଛୁଆଙ୍କ ପାଇଁ, ନିଜ ପରିବାର ପାଇଁ କିଛି ଇନକମ୍ କରିପାରନ୍ତେ। ଯେଉଁମାନେ ସେମାନେ ମାରି ଦେଉଛନ୍ତି ହିନ୍ଦୀ ଲୋକମାନଙ୍କୁ, ସେମାନେ ବି ଚିନ୍ତା କରିବା ଦରକାର, ସେ କେଉଁ ବାପା ମାଆର ପୁଅ ହେଇଥିବ, କେଉଁ ଭାଇ ଭଉଣୀର ଭାଇ ହେଇଥିବ ବା କେଉଁ ସ୍ତ୍ରୀର ସ୍ୱାମୀ ହେଇଥିବ ବା କେଉଁ ପିଲା ଛୁଆଙ୍କର ବାପା ହେଇଥିବ। କେତେ ନିର୍ଦ୍ଦୟ ଭାବରେ ସେମାନଙ୍କୁ ମର୍ଡ଼ର କରାଯାଉଛି, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ମାଡ଼ ମରା ହେଉଛି। ଏସବୁ ଦେଖିଲେ ମାନେ ଆପଣଙ୍କର ରୁମ ବି ଟାଙ୍କୁରି ଉଠିବ। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ନିବେଦନ କରୁଛି, ଖାଲି ନିବେଦନ ନୁହଁ, ବିନମ୍ର ନିବେଦନ କରୁଛି, ସେମାନେ ସଜାଗ ହୁଅନ୍ତୁ ଏବଂ ନିଜ ରାଜ୍ୟର ଲୋକମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ସେମାନଙ୍କୁ କେମିତି ସେଠୁ ଫେରାଇ ଆଣିବେ। କାଲି ଗୋଟେ ନ୍ୟୁଜ୍ ଆପଣମାନେ ନିଶ୍ଚୟ ଦେଖିଥିବେ। ଓଡ଼ିଶାର ଲୋକମାନେ ବହୁତ ବିକଳରେ ସେମାନେ କାନ୍ଦି କାନ୍ଦି କହୁଥାନ୍ତି, "ଆମକୁ ଏଠୁ ବଞ୍ଚାଅ, ଆମକୁ ଏଠୁ ନେଇଯାଅ।" ରାଜ୍ୟ ସରକାରକୁ ସେମାନେ ଅନୁରୋଧ କରୁଛନ୍ତି, ସେମାନଙ୍କ ଗୋଡ଼ ତଳେ ବି ପଡ଼ିଛନ୍ତି। ତେଣୁ ମୁଁ ସବୁ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ନିବେଦନ କରୁଛି, ସେମାନେ ନିଜ ନିଜ ରାଜ୍ୟର ଲୋକମାନଙ୍କୁ ଫେରାଇ ଆଣନ୍ତୁ ଏବଂ ନିଜ ରାଜ୍ୟରେ କିଛି କାମ କରିବା ପାଇଁ ସୁଯୋଗ ଦିଅନ୍ତୁ, ସେମାନଙ୍କ ପିଲା ଛୁଆଙ୍କ ମୁହଁରେ ମୁଠେ ଆହାର ଦିଅନ୍ତୁ। ଆଉ ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଦୟାକରି ମୋର ଏଇ ଭିଡ଼ିଓଟିକୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କର ମତାମତ ବା ମୋ କଥାଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ ବା ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ଦେଲେ ମୁଁ ନିଶ୍ଚିତ ଖୁସି ହେବି ଏବଂ ନିଜକୁ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ।